ସ୍ଥାୟୀ ନିଯୁକ୍ତି ଦାବି କରି ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘର ଆଜି ପଦଯାତ୍ରା ଆଉ ଧାରଣା। ଏ ହେଉଛି ଲୋୟର ପିଏମ୍ଜି ଛକ, ଦେଖିପାରୁଥିବେ ଶହ ଶହ ସଂଖ୍ୟାର ଆୟୁଷ ଡାକ୍ତରମାନେ ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରୁଛନ୍ତି, ଧାରଣା ଦେଉଛନ୍ତି। ଗୋଟିଏ ଦାବି ରହିଛି, ସ୍ଥାୟୀ ଭାବରେ ଆମକୁ ନିଯୁକ୍ତି ଦିଆଯାଉ। ମ୍ୟାଡ଼ାମ, ଯେତେବେଳେ ଏଇ ନିକଟରେ ମଧ୍ୟ ଯେଉଁ ଠିକା ନିଯୁକ୍ତି ଥିଲା ତାକୁ ଉଠାଇ ଦିଆଗଲା, ସ୍ଥାୟୀ ନିଯୁକ୍ତି ଦିଆଗଲା, ସେଥିରେ ଆପଣମାନଙ୍କୁ କାହିଁ ସମ୍ପୃକ୍ତି କରାଯାଏ? ଦେଖନ୍ତୁ, ସେଟା ଯେତେବେଳେ ସନ୍ଧ୍ୟାରେ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯେତେବେଳେ ଘୋଷଣା କଲେ ଯେ ମୋତେ ସ୍ଥାୟୀ କଣ୍ଟ୍ରାକ୍ଚୁଆଲ ପ୍ରଥା ମୋତେ ଦୁଃଖ ଦେଉଛି ବୋଲି, ସେଦିନ ଆମେ ନାଚି ଉଠିଥିଲୁ ଯେ ଆମ ଦୁଃଖର ଦିନ ବୋଧେ ସରିଗଲା, କାଲି ଘୋଷଣା ହେବ ଆମେ ବି ରେଗୁଲାରାଇଜେସନ ହେଇଯିବୁ ବୋଲି। ଦୁଃଖର କଥା, କିନ୍ତୁ ଗେଜେଟେଡ୍ ନୋଟିଫିକେସନ ବାହାରିଲା ବେଳେ ଆମେ ହେଲୁନି। କ'ଣ ପାଇଁ ହେଲୁନି? ସରକାର ତ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଆମେ ଆଇପିଏଚ୍ଏସ୍ ଷ୍ଟାଣ୍ଡାର୍ଡରେ ଅଛୁ ଯେଉଁଥିରେ କି ପିଏସ୍ସିସିଏସ୍ସିରେ ରହିବା କଥା, ସବୁ ମାନଦଣ୍ଡକୁ ଆମେ ପୁରା ଫୁଲଫିଲ୍ କରୁଛୁ, ଆର୍ଭି ଆକ୍ଟରେ ଅଛୁ, ତଥାପି ସରକାର କ'ଣ ପାଇଁ ଆମକୁ ଟାଳଟୁଳ କରୁଛନ୍ତି? ଏହାର ସଠିକ୍ ଉତ୍ତର ଆମେ କେଉଁଠି ପାଉନାହୁଁ। ରାଜରାସ୍ତାରେ ଆସିକି ଆଜି ମିଡିଆ ମାଧ୍ୟମରେ ହେଉ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ କ୍ଷୋଭରେ ଅଛୁ, ଦୁଃଖରେ ଅଛୁ, ପୀଡ଼ାରେ ଅଛୁ, ଆମ ନାର୍ଯ୍ୟ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆଉ ଯେମିତି 57,000 ଫ୍ୟାମିଲି ଖୁସିରେ ନାଚି ଉଠିଲେ ଏଇ ରାଜରାସ୍ତା ଉପରେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକି ଆମେ ବି ସେଲିବ୍ରେସନ କରିବୁ, ଏଇ ଦିନ ଆମକୁ ଦେଖାନ୍ତୁ। ପଦଯାତ୍ରା ଆଉ ଧାରଣା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆୟୁଷ ଡାକ୍ତର ମହାସଂଘ। ଏବଂ ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ମଣିଷ ଆଉ ମଣିଷ ଭିତରେ ଦୂରତା ବଢ଼ିଥିଲା, ସେତେବେଳେ ଆୟୁଷ ଡାକ୍ତରମାନଙ୍କର ଆବଶ୍ୟକତା ସରକାରଙ୍କୁ ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ, ଦିନ ରାତି ଏକ କରି ସରକାରଙ୍କୁ ସହଯୋଗ କରିବା ସହ ରୋଗୀମାନଙ୍କ ସେବା କରିଥିଲେ। ଏବେ ଯେତେବେଳେ ଯେତେବେଳେ ସରକାରଙ୍କୁ ସହଯୋଗ ପଡ଼ିଥିଲା, ଆପଣ ମଧ୍ୟ ସହଯୋଗ କରିଥିଲେ କରୋନା ସମୟରେ, ଏବେ ପୁଣି ଆପଣ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା ଯେତେବେଳେ ଆପଣଙ୍କୁ? ସରକାର ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ଯେହେତୁ କ୍ଲିନିକାଲ ଷ୍ଟାଫ, ଆପଣଙ୍କୁ ଆମେ ଚାକିରିରେ ସ୍ଥାୟୀକରଣ କରିବୁ। 2014 ମସିହାରେ ବି ଏଥିପାଇଁ ବିଧିବଦ୍ଧ ଗୋଟେ ଘୋଷଣାନାମା ହୋଇଥିଲା, ଯେଉଁଥିରେ କି ଆୟୁଷ ଡାକ୍ତର, ଷ୍ଟାଫ ନର୍ସ, ANM, LT, ଫାର୍ମାସିଷ୍ଟ ଆଉ ସମସ୍ତ ପାରାମେଡ଼ିକ୍ସ ରେଗୁଲାର କରିବା ପାଇଁ ଘୋଷଣାନାମା ହୋଇଥିଲା। ସେ ଫଳରେ 2019 ମସିହାରେ ଫେବୃଆରୀ 22 ତାରିଖରେ କ୍ୟାବିନେଟ୍ ମାଧ୍ୟମରେ କେବଳ ପାରାମେଡ଼ିକ୍ସମାନଙ୍କୁ ରେଗୁଲାରାଇଜ୍ କଲା, ଏଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ, କିନ୍ତୁ ଆମମାନଙ୍କୁ କରାଗଲା ନାହିଁ। ଆମମାନଙ୍କୁ କୁହାଗଲା ସେତେବେଳେ ଯେ ଜେନେରାଲ ଇଲେକ୍ସନ ପରେ ଆପଣମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଆମେ ନବୁ, ଉଚିତ ପଦକ୍ଷେପ ନବୁ। ତାପରେ ଆମେ ବାରମ୍ବାର ଦାବି ଉପସ୍ଥାପନ କରିଛୁ, କିନ୍ତୁ ସମ୍ପୂର୍ଣ୍ଣ ଦାବି କ'ଣ ରହିଛି, କ'ଣ ଦାବି ରହିଛି, ସ୍ଥାୟୀ ନିଯୁକ୍ତି ନା ଆଉ କିଛି ଦାବି ରହିଛି? ଯେହେତୁ ଆମେ 15 ବର୍ଷ ଧରି ଚୁକ୍ତିଭିତ୍ତିକ କାମ କରୁଛେ ଏବଂ ସମସ୍ତ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳ ଡାକ୍ତରଖାନାର OPD, IPD ଏବଂ ଜରୁରୀକାଳୀନ ସେବା ଏବଂ ପ୍ରସବକାଳୀନ ସେବା, ତା ଛଡ଼ା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେତେ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସବୁଗୁଡ଼େ ସୁଚାରୁ ରୂପେ ପରିଚାଳନା କରୁଛୁ ଏବଂ ତା'ର ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛୁ। ତେଣୁ ଆମର ସେ ଏକମାତ୍ର ଦାବି, ଯଦି ଆମେ ରାଜ୍ୟ ସରକାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ସହଯୋଗ କରୁଛୁ ଏବଂ ରୂପାୟନ କରୁଛୁ, ଆମର ସେ ଏକମାତ୍ର ଦାବି ଆମକୁ ଚାକିରିକୁ ତୁରନ୍ତ ସ୍ଥାୟୀ କରାଯାଉ। ଯେମିତି ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ 57,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି ଏବଂ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି, ତେଣୁ ଆମେ ବି ଆଶାବାଦୀ ଅଛୁ। ଆମର ମୁଖ୍ୟମନ୍ତ୍ରୀ, ଯିଏକି ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଗଣା, ସିଏ ବି ଗୋଟେ ରାଜ୍ୟ ପାଇଁ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିବେ ଏବଂ ଆୟୁଷ ଡାକ୍ତରମାନଙ୍କୁ ରେଗୁଲାର କରିବେ। ସ୍ଥାୟୀ ନିଯୁକ୍ତି ଦାବି ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ କିଛି ଦିନ ତଳେ ଯେଉଁ ଠିକା ନିଯୁକ୍ତି ଥିଲେ ସେମାନଙ୍କୁ ସେମାନଙ୍କ ଅଧିକାର ଦେଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ଏବେ ଏଇ ଯେଉଁ ଆୟୁଷ ଡାକ୍ତର ମହାସଂଘ ରହିଛନ୍ତି, ଅନେକ ସମୟରେ ଏମାନଙ୍କ ସହଯୋଗ ରୋଗୀମାନଙ୍କ ପାଇଁ ହେଉ ସରକାରଙ୍କ ପାଇଁ ହେଉ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଜ୍ଞା, ଯଦି ଆପଣ ସରକାରଙ୍କୁ ଦାବି ଜଣାଉଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କ ସରକାରଙ୍କୁ କିପରି ଭାବରେ ସହଯୋଗ ରହିବ ଆପଣମାନଙ୍କର? ନାଇଁ, ଆମେ ତ ବହୁତ ଆଶାବାଦୀ ଅଛୁ, ଯେମିତି ଆମେ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛୁ ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପ୍ରତିଶ୍ରୁତି ପାଳନ ହେଇନି ବୋଲି ଆମେ ରାଜରାସ୍ତା ଆସିବାକୁ ବାଧ୍ୟ ହୋଇଛୁ। ଆମେ ଆଶା ରଖୁଛୁ ଆମର ଆଜି ରାଜରାସ୍ତା ଆସିବାଟା ଶେଷ ହେଉ, ଆମକୁ ଖୁସି ଖବର ମିଳୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆଉ ଯଦି ଦୁଃଖର ବିଷୟ ଯଦି ଆମେ କହିବାକୁ ଯାଉଛୁ, ଏଇଟା ହେଉଛି ଆମ ପେଟ ପାଟଣାର କଥା। ଯଦି ଆମେ ଏମିତି ଯଦି ଆଉ କିଛି ଦିନ ଆମକୁ ଏମିତି ନିଯୁକ୍ତିକରଣ, ସ୍ଥାୟୀ ନିଯୁକ୍ତିକରଣ କରା ନଯିବ, ତାହେଲେ ଆମେ ବାଧ୍ୟ ହୋଇକି ପୁଣି ରାଜରାସ୍ତାକୁ ଯିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଭଳି ବିଭିନ୍ନ ପଦକ୍ଷେପ ବା ଅନଶନ ଭଳି ବିଭିନ୍ନ ପଦକ୍ଷେପ ନେବାକୁ ବାଧ୍ୟ ହେବୁ, ଯେଉଁଟାକି ଆମେ ଚାହୁଁନାହୁଁ। ଆକ୍ଚୁଆଲି ଡାକ୍ତର ହିସାବରେ ଆମେ ଚାହୁଁଛୁ ଆମେ ରୋଗୀଙ୍କ ସେବା କରିବୁ, ଆମେ ଯେମିତି ରାଜରାସ୍ତାକୁ ଆସିବାକୁ ଆମର ଟୋଟାଲ ଇଚ୍ଛା ନାହିଁ, କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡ ସମୟରେ ଆମର ଆୟୁଷ ଡକ୍ଟରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଲୋକଙ୍କ ସେବାରେ ଆମେ ମନୋନିବେଶ କରିଥିଲୁ ଆଉ ଯେଉଁଥିପାଇଁ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିଥିଲା, ଯେଉଁଥିପାଇଁ ଆମକୁ ମୁଖ୍ୟମନ୍ତ୍ରୀ
सार ट्विटर माध्यम रे बा हमर 5T सेक्रेटरी सार मध्ये हमको तांगो मीटिंग माध्यम रे हमको बहुत प्रशंसा करथिले तो हम बहुत आशावादी अछु हमर यथाशीघ्र नियमितकरण निष्पत्ति निया जीव सरकार को प्रतिश्रुति प्रतारणा पाल्टी आउ पेट पाई लाज कौन से राजरास्ता को ओह्लैंट आयुष डाक्टर महासंघ ये आयुष डाक्टर मानते केवे स्थायी निजुक्ति होता देखा अपेक्षा रहा भुवनेश्वर लोअर पीएमजी रु भिडियो जर्नालीस्ट जितेन्द्र अविनाश दास को रिपोर्ट अर्गस न्यूज़।